ସମସ୍ତେ ଖୁସି କିନ୍ତୁ ଆଗାମୀ ପଦକ୍ଷେପ କ'ଣ ରହିବ ଯେ ଆଜି ସବୁ କ'ଣ ସବୁ ଚର୍ଚ୍ଚା ହେଲା ତାକୁ ଆଶ୍ୱାସନ ଆମ ଶୁଭେନ୍ଦ୍ର ଭୂୟାଁ ରିଟାୟାର୍ଡ ଫରେଷ୍ଟ ଓଡ଼ିଶାର ପ୍ରେସିଡେଣ୍ଟ ସଭାପତି ଆଜି ଆମର ପ୍ରଥମ ଗତ ବର୍ଷ ଏହି ଦିନରେ ଆମର ଷ୍ଟେଟ୍ ଫରେଷ୍ଟ ଆସୋସିଏସନ୍ ରିଟାୟାର୍ଡ ଫରେଷ୍ଟ ଇଏ ଆମର ବନ ବିଭାଗର ରିଟାୟାରମେଣ୍ଟ ପରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମସ୍ତ ବରିଷ୍ଠ ନାଗରିକ ସମସ୍ତଙ୍କର ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ରହିବା ଦରକାର ତାହେଲେ ସମାଜ ବି ସେଥିପାଇଁ ସୁସ୍ଥ ରହିବ ଆମେ ସୁସ୍ଥ ରହିଲେ ଏହାକୁ ଆଖି ଆଗରେ ରକ୍ଷା କରିବୁ ତା ଦ୍ୱିତୀୟ ହେଲା ସେମାନଙ୍କର ଯେଉଁ ଅଭିଜ୍ଞତା ଆଜି 40-50 ବର୍ଷର ସର୍ଭିସର ଯେଉଁ ଅଭିଜ୍ଞତା ବିଭିନ୍ନ କ୍ଷେତ୍ରରେ ମାଇଣ୍ଡ ଅଭିଜ୍ଞତା ଅଛି କିନ୍ତୁ ଆମେ ପରୋକ୍ଷ ଭାବରେ ବିଭାଗ ସହିତ ସହଯୋଗ କରିକି ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖକୁ ବୁଝିପାରିବୁ ହେଲେ ଆମେ ଭାବିବୁ ଏ ବୟସରେ ଆମେ ସମାଜ ପାଇଁ କିଛି ଗୋଟେ ସେବା କରିପାରୁଛୁ ଏଥିରେ ଆମର ବିଭାଗର ସହଯୋଗ ପାଇଁ ଆମେ କିଛି ସେବାକୁ ଅନୁରୋଧ କରୁଛୁ ତା ଛଡ଼ା ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଦୂର ଦୂରାନ୍ତରେ ଯେଉଁମାନେ ରହିଯାଇଛନ୍ତି ରିଟାୟାର୍ଡ ହେଇଗଲେଣି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ସେମାନେ ଭୁବନେଶ୍ୱର ହେଡ଼୍ ଅଫିସ୍କୁ ଆସିପାରୁନାହାନ୍ତି ସେମାନଙ୍କର ପର୍ସନାଲ ସର୍ଭିସ୍ ମେଟ୍ରୋ ଗୁଡ଼ାକରେ ସେଗୁଡ଼ିକ କେମିତି ଟେକଅପ୍ ହେବ ବିଶେଷଜ୍ଞଙ୍କ ପାଖରେ ସେକ୍ରେଟାରୀଙ୍କ ପାଖରେ ତାକୁ ସବୁ କେମିତି କରାଯାଇପାରିବ ସେଟା ମଧ୍ୟ ଆମର ଗୋଟେ ଉଦ୍ଦେଶ୍ୟ ଅଛି ଆଉ ଅନ୍ୟାନ୍ୟ ଯାହା ପ୍ରୋବ୍ଲେମ୍ ଅଛି ଯେତିକି କରାଯାଇପାରିବ ଏ ବୟସରେ ସେତିକି ଆମେ କରିବାକୁ ଚେଷ୍ଟା ଆପଣମାନେ ଆମକୁ ଦିନରେ ବହୁତ ବହୁତ ଧନ୍ୟବାଦ ରିଟାୟାର୍ଡ ଲୋକ ସମସ୍ତେ ଦାୟିତ୍ୱ ପଚାରନ୍ତିନି ବିଷୟରେ ଯେ ଆପଣ ବି ଆକ୍ଟିଭ୍ ଅଛନ୍ତି ବହୁତ ଖୁସିର କଥା ଆଜି ଯେଉଁ ରିଟାୟାର୍ଡ ଫରେଷ୍ଟ ଅଫିସରଙ୍କ ମିଟିଂଟା ହେଲା ପ୍ରଥମ ବାର୍ଷିକ ଉତ୍ସବ ସେଇଟା ଗୋଟେ ଭାରି ଧନ୍ୟବାଦର ପାତ୍ର ଏତେ ବର୍ଷ ସର୍ଭିସ୍ କରିକି ସେମାନେ ଏବେ ରିଟାୟାର୍ଡ ଲାଗୁ କରୁଛନ୍ତି ଆଉ ସମାଜ ପାଇଁ ସେମାନେ ବହୁତ କରୁଛନ୍ତି ଫରେଷ୍ଟ ଆଉ ପରିବେଶ ଏସବୁ ରକ୍ଷା ପାଇଁ ସେମାନଙ୍କର ଅବଦାନ ନେଇ ବହୁତ ଅଛି ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ସେମାନେ ଆଜି ମୋର 91 ବର୍ଷ ହେଲା ଏହି ସମୟ ଏଇଥିପାଇଁ ସମ୍ମିଳନୀ ଓଡ଼ିଶାରେ ହେବ ତା ପ୍ରେସିଡେଣ୍ଟ ଅଛି ଅଲ୍ ଇଣ୍ଡିଆ ଏବେ ସବୁ ଆସିବେ ଆମର ଭୁବନେଶ୍ୱର ଆଉ ପୁରୀ ଦୁଇଟା ଜାଗାରେ ଆମର ମିଟିଂ ହେବ ଅଲ୍ ଇଣ୍ଡିଆରୁ ପ୍ରାୟ 250-300 ଲୋକ ସବୁ ଆସିବେ ତାଙ୍କ ପାଇଁ ଆଲୋଚନା କରାହେଇଛି ଆଉ ଏ ଲୋକ ସବୁ ଆମର ରିଟାୟାର୍ଡ ଅଫିସର୍ସଙ୍କର ଆକ୍ଟିଭିଟି ଚାଲିଛି ସୋସାଇଟି ପାଇଁ କରିବା ପାଇଁ ଯାହା ହଉ ଆପଣଙ୍କ ଜରିଆରେ ଆମର ଯାହା କାମ ସବୁ ଆମର ହେଉଛି ଆପଣଙ୍କ ଜରିଆରେ ଏସବୁ ଯାଉଛି ଆପଣଙ୍କୁ ବହୁତ ଧନ୍ୟବାଦ ଆଉ ଏ ଆମର ବନ ବିଭାଗର ମୁଖ୍ୟ ଏବଂ ବନ ବିଭାଗର ମୁଖ୍ୟ ମଧ୍ୟ ବି ତାଙ୍କ ଗହଣରେ ଆମର ସବୁଠାରୁ ବରିଷ୍ଠ ସାର୍ ଥିଲେ ଯାହାକୁ ବର୍ତ୍ତମାନ ବୟସ 92 ବର୍ଷ ମଧ୍ୟ ବହୁତ ଖୁସି ମାନପତ୍ର ସହ ଆମେ ସମ୍ମାନିତ କଲୁ ବହୁତ ଖୁସି ଲାଗୁଛି ଯେହେତୁ ସାର୍ଙ୍କ ବୟସ ତୁଳନାରେ ତାଙ୍କର ଯେଉଁ ଆଦର୍ଶ ଆମକୁ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି ଏବଂ ମିଶନ ପକ୍ଷରୁ ସଂଗଠନକୁ ସାର୍ଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା କରିବା ସଙ୍ଗେ ସଙ୍ଗେ ମୋର କୃତଜ୍ଞତା ଜ୍ଞାପନ କରୁଛି ସାର୍ଙ୍କୁ ମଧ୍ୟ କହିବି ଏବଂ ଜଣେ ଉପସ୍ଥିତ ଅଛନ୍ତି ସେ ମଧ୍ୟ ଆମର ସେବା ସମ୍ବନ୍ଧରେ କିଛି କହିବାକୁ ଅନୁରୋଧ